କବିର କବିତ୍ୱ ଜ୍ଞାନର ମହତ କବି କୈବଲ୍ୟ ସମାନ। କେତେ କେତେ ଗ୍ରନ୍ଥ ଗୀତା ଭାଗବତ କବି ଯେ କରେ ଲେଖନ। କବି କମଳାସନ କରେ ମାତୃଭାଷାକୁ ଲେଖନ। କବି କମଳାସନ କେତେ ତରୁ ତୃଣ ଅଜ୍ଞାନ ପାଷାଣ କବି ଜୀବନ୍ତ କରଇ। ଆକାଶ ପୃଥିବୀ ସମବେଦନାକୁ କବି ଏକା ଜାଣିଥାଇ। ଲେଖେ ସେ ଅପ୍ରମିତ ଲେଖେ ସଂସାର ସୁଗତି ପଥ ଲେଖେ ସେ ଅପ୍ରମିତ। କେତେ ନଦୀ ହ୍ରଦ ପୁଷ୍ପ ଯେ ସୁଗନ୍ଧ ଗିରି ଅରଣ୍ୟ ଡିଙ୍ଗର। ସ୍ଥିର କରି ମତି କବି ଯେ ଲେଖୁଛି ଏତ ପ୍ରକୃତି ବ୍ୟବହାର। ଏହା ଅଟେ ଅମୂଲ୍ୟ କେଉଁ ବସ୍ତୁ ହେବ ଏହା ତୁଲ୍ୟ। ଏହା ଅଟେ ଅମୂଲ୍ୟ। କେତେ ପଶୁ ପକ୍ଷୀ କୀଟ ଯେ ପତଙ୍ଗ ମୁଖ ଥାଇ ସର୍ବେ ମୂକ। ମାନବ ହୃଦୟେ ଅଲୌକିକ ଜ୍ଞାନ ନିରେଖି ବୁଝିବ ଦୁଃଖ। ସର୍ବ ଜୀବରେ ଦୟା କବି ଲେଖେ ସତ୍ୟବାଣୀ ଏହା ସର୍ବ ଜୀବରେ ଦୟା। ଖଳ ଯେ କୁଟିଳ ଅଜ୍ଞାନର ମୂଳ କବି ଅଜ୍ଞାନ ନାଶଇ। ଅଭାବେ ସ୍ୱଭାବ ଆପେ କରି ଠାବ ନିରୂପଣେ ରୂପୁ ଥାଇ। ଏହା କବିର ବାକ୍ୟ ସେ ଯେ ଭେକକୁ ଲେଖଇ ଭିକ। ଏହା କବିର ବାକ୍ୟ। ହେ ମାନବ ଦଳ ଅଜ୍ଞାନ ସକଳ ଜ୍ଞାନ କଟାକ୍ଷରେ ଛେଦ। ସର୍ବଘଟ ଠାରେ ଆପଣେ ରହିବ ନ କର ବାଦ ବିବାଦ। ଏହା କବି ବାରତା ସବୁ ସହେବ ସୁନ୍ଦରୀ ମାତା। ଏହା କବି ବାରତା।